ବାଲେଶ୍ୱର ମାଟିର ଗର୍ବ ଓ ଗୌରବ ଶ୍ରମିକ ନେତା, ସବୁରି ଜନର ପ୍ରିୟ, ବାଲେଶ୍ୱରର ପାଞ୍ଚ ଥର ବିଧାୟକ, ବରିଷ୍ଠ ବିଜେଡ଼ି ନେତା ଅରୁଣ ଦେଙ୍କର ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ 76 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ବାଲେଶ୍ୱର ଆଜି ଜଣେ ସୁଯୋଗ୍ୟ ନେତୃତ୍ୱକୁ ହରାଇଲା ବୋଲି ସବୁରି ମନରେ ପ୍ରକାଶ ପାଉଛି। ରୂପାଥାଳିଆର ସେ ଜଣେ ଶୁଭେଚ୍ଛୁ ଥିଲେ। ରୂପାଥାଳିଆ ଶିଶୁ କିଶୋର ପତ୍ରିକାର ବାର୍ଷିକ ଉତ୍ସବରେ ବହୁବାର ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ବିକାଶ ଦିଗରେ ସହାୟତା ପ୍ରଦାନ କରିଥିଲେ। ତାଙ୍କର ନିଧନ ଖବର ପାଇ ରୂପାଥାଳିଆ ପରିବାରରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।